ବ୍ରାହ୍ମଣ ବାସ୍ତୁ ବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ହେମନ୍ତ କୁମାର ପତି ଏ ଶ୍ଳୋକଟିକୁ ପ୍ରଦାନ ପୂରଣ କରିବାକୁ ଯାଉଛି। ଯେଉଁମାନଙ୍କୁ ଭଲ ଲାଗିବ, ସେମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ ଏବଂ ଲାଇକ୍ କରିବ ଓ ନିଜ ନିଜ ମଧ୍ୟରେ ସେୟାର କରିବ। ବାସାନି ଜୀର୍ଣ୍ଣାନି ଯଥା ବିହାୟ ନନା ନବାନି ଗୃହାଣାନି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣମ୍ ନାନ୍ୟାନି ସଂଯାତି ନବାନି ଦେହି। ଯେପରି ଗୋଟିଏ ମଣିଷ ତାର ଜନ୍ମ ହୁଏ ଏବଂ ମୃତ୍ୟୁ ହୁଏ, ଏ ଜୀର୍ଣ୍ଣ ଶରୀର ପରିତ୍ୟାଗ କରେ, ଫେର ନୂଆ ଶରୀର ପ୍ରାପ୍ତି ହୁଏ, ସେହିଭଳି ଏ ସଂସାରକୁ ଯିଏ ଆସିଛି ତାଙ୍କୁ ଯିବାକୁ ହେବ। ତାର ଅର୍ଥ ଇଏ ଜୀବ ଅର୍ଥାତ୍ ଜୀବ ଏ ମଣିଷକୁ କୁହାଯାଏ ବା ଏ ସଂସାରରେ ଯାହାକୁ ଜୀବ ଜୀବନ ଅଛି, ତାକୁ ଜୀବ କୁହାଯାଏ। ସେଇ ଜୀବ ଦିନେ ନା ଦିନେ ଜୀବ। ତାର ଅର୍ଥାତ୍ ଜୀବ ତାର ନାଁ, ତାକୁ କେହି ଅଟକେଇ ପାରିବେ ନାହିଁ। ପ୍ରତ୍ୟେକ କର୍ମ ନିଜର ନିଜର କର୍ମକୁ ଆଦରି ସିଏ ତାର ସମୟ ଅନୁପାତରେ ଯିବ। ଯେତେବେଳେ ଯିବାର ସମୟ ଆସିବ, ସେ କୌଣସି ମାଧ୍ୟମରେ ସେ ଯିବ। ଯମ ତାର କେବେ ଦଣ୍ଡ ଲାଗେନି ଯମକୁ। ସେଥିପାଇଁ ସିଏ କୌଣସି ବାଟ ଦ୍ୱାରା ତାକୁ ନେବ। ଯିବ ଯିବାବେଳେ କେବଳ ହରି ତାର ଏକତ୍ର ସାଥୀ। ସେଥିପାଇଁ ସମସ୍ତେ ହରିଙ୍କୁ ସ୍ମରଣ କରନ୍ତୁ। ଆଉ ଏ 84 ଯୋନି ମଧ୍ୟରୁ ଗୋଟିଏ ଗୋଟିଏ ଯୋନିରେ ସମସ୍ତେ ଜନ୍ମ ଗ୍ରହଣ କରିବା। ଯଦି କିଛି ଭଲ କର୍ମ କରିଥିବା, ପୁନର୍ ଆଉ ଏ ଜନ୍ମ ପ୍ରାପ୍ତି ହେବନି, ଏ ଯୋନି ଜନ୍ମ ପ୍ରାପ୍ତି ହେବନି। ନହେଲେ ପ୍ରତ୍ୟେକ ଥର ଯେମିତି ପଞ୍ଚତତ୍ତ୍ୱ, ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶ, ଏ ପଞ୍ଚତତ୍ତ୍ୱରେ ଅଧିକାର ହିସାବରେ ଫେର ଏ ଶରୀର ନେଇ ଆସିବା, ଫେର ନିଜ ନିଜର କର୍ମ ହିସାବରେ ଏ ସଂସାର ଛାଡ଼ିକି ଯିବାକୁ ପଡ଼ିବ। ଆଉ ପ୍ରାପ୍ତ ଯେଉଁ କର୍ମ ହିସାବରେ ଆମକୁ ଫଳ ଭୋଗିବାକୁ ପଡ଼ିବ। ଜୟ ଜଗନ୍ନାଥ।